ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଗୋଟେ ମୁଠି ଶାଗରେ ନୂଆ ରେସିପି ନେଇକି ଆସିଛି। ମୁଠି ଶାଗଟି ଆମ ଦେହ ପାଇଁ ବହୁତ ଭଲ ଆଉ ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ଲାଗେ। ମୁଠି ଶାଗ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଭିଡ଼ିଓଟି ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ କିଛି ମୁଠି ଶାଗ ନେବା। ମୁଠି ଶାଗଟି ତାପରେ ଆମେ ଛୋଟ ଛୋଟ ପିସ୍ କରି କାଟି ରଖିଥିବା କିଛି ବାଇଗଣ, ଆଳୁ, ତା ସହିତ କିଛି ପିଆଜ, ଶୁଖିଲା ଲଙ୍କା। ମୁଁ ଦେଖନ୍ତୁ ଆଗରୁ ବଡ଼ିକି ଚୁରି ଦେଇଛି, ଆପଣ ବି ଏମିତି ଚୁରିକି ବଡ଼ିକି ନେବେ। ତାପରେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ଆମେ କିଛି କଡ଼େଇଟି ବହୁତ ଗରମ ହେଲା ପରେ ତା ଦେହରେ ଆମେ କିଛି ପାଣି ନେବା। ପାଣିଟି ଗରମ ହେଲା ପରେ ତା ଦେହରେ ଆମେ ଆଗରୁ କାଟିକି ରଖିଥିବା ଆଳୁକୁ ଆଡ଼୍ କରିବା। ଆଳୁ ଆଡ଼୍ କଲା ପରେ ତା ଦେହରେ ଆମେ ବାଇଗଣ ଆଡ଼୍ କରିବା। ବାଇଗଣ ଆଳୁ ଆମେ ଏଥିପାଇଁ ଛୋଟ ଛୋଟ ପିସ୍ କରିବା, ଶାଗରେ ମିଶିଯିବ ଏବଂ ଜଲ୍ଦି ବି ସିଝିଯିବ। ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାକୁ ଆମେ କିଛି ସମୟ ଘୋଡ଼ିକି ଛାଡ଼ିଦେବା ଫୁଟିବା ପାଇଁ। ଭଲ ଭାବରେ ହେଲା ପରେ ଆମେ କଡ଼େଇରେ କିଛି ସୋରିଷ ତେଲ ନେବା। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରେ। ସୋରିଷ ତେଲ ମୋତେ ଭଲ ଲାଗେ ବୋଲି ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ତାପରେ ଆମେ ରଖିଥିବା ଶୁଖିଲା ଲଙ୍କା, ତା ସହିତ ଫୁଟଣ, ଆପଣ ଚାହିଁଲେ ଜିରା ବି ନେଇପାରିବେ। ମୋତେ ଫୁଟଣ ଭଲ ଲାଗେ, ମୁଁ ସେଥିପାଇଁ ଫୁଟଣ ନେଇଛି। ତା ସହିତ କାଟି ରଖିଥିବା ପିଆଜଟି ଭଲ ଭାବରେ ଭାଜି ହେଲା ପରେ ତା ଦେହରେ ଆମେ ଆଗରୁ ଚିରି ରଖିଥିବା ବଡ଼ିକୁ ଆଡ଼୍ କରିବା। ବଡ଼ିଟିକୁ ବହୁତ ଭଲ ଭାବରେ ଭାଜିବା। ବଡ଼ିଟି ଭଲ ଭାବରେ ଭାଜି ହେଲା ପରେ ଆମେ ଆଗରୁ କାଟିକି ରଖିଥିବା ମୁଠି ଶାଗଟି ବହୁତ ଛୋଟ ଛୋଟ କରି କାଟିବେ, କାରଣ ଜଲ୍ଦି ସିଝିଯିବ। ମୁଠି ଶାଗକୁ ଆଡ଼୍ କରିବା। ମୁଠି ଶାଗଟିକୁ ଭଲ ଭାବରେ ଆମେ 5ରୁ 10 ମିନିଟ୍ ଭାଜିବା ଭଲ ଭାବରେ। ଏମିତି ଆପଣ ଭାଜିବେ। ଦେଖନ୍ତୁ ମୁଁ କେମିତି ଭାଜୁଛି। ଆପଣ ଏମିତି କିଛି ସମୟ ଭାଜିବେ ମୁଠି ଶାଗଟି ଯେମିତି ଭଲ ଭାବରେ ଭାଜି ହେବ। ମୁଠି ଶାଗଟି ଭଲ ଭାବରେ ଭାଜି ହେଲା ପରେ ଦେଖନ୍ତୁ ତାର କଲର୍ ଏମିତି ଚେଞ୍ଜ ହେଇଯିବ, ଜାଣିବେ ଯେ ମୁଠି ଶାଗ ଭଲ ଭାବରେ ଭାଜି ହେଇଛି। ମୁଠି ଶାଗଟି ଭଲ ଭାବରେ ଭାଜି ହେଲା ପରେ ଆଗରୁ ଆମେ ଆଳୁ ବାଇଗଣକୁ ସିଝେଇକି ଯେଉଁ ରଖିଥିଲେ ତାକୁ ଆମେ ପକେଇ ଦେବା। ତା ମୁଠି ଶାଗ ଆଉ ଆଳୁ ବାଇଗଣ ଭଲ ଭାବରେ କିଛି ସମୟ ଆମେ ତାକୁ ଭାଜିବା, ଏମିତି ଯେମିତି ଆଳୁ ବାଇଗଣରେ ଯେଉଁ ପାଣି ଥିଲା ସେଟା ଭଲ ଭାବରେ ମଲା ପର୍ଯ୍ୟନ୍ତ। ତା ଦେହରେ କିଛି ସମୟ ଫୁଟିଲା ପରେ ଦେଖନ୍ତୁ ପାଣି ଭଲ ଭାବରେ ମରିଗଲା। ତାପରେ ଆମର ମୁଠି ଶାଗ ପ୍ରସ୍ତୁତ ହେଇଗଲା। ଏମିତି ଆପଣ ଘରେ ନିଶ୍ଚିତ ମୁଠି ଶାଗ ଥରେ ପ୍ରସ୍ତୁତ କରି ଘର ଲୋକ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।